ଆଜି ବୁଝିବା ଅମ୍ଳ କ୍ଷାର ଓ ଲବଣ କ'ଣ। ପ୍ରଥମେ ଦେଖିବା ଅମ୍ଳ କ'ଣ। ଅମ୍ଳ ହେଉଛି ଏକ ଲାଟିନ୍ ଶବ୍ଦ ଯାହା ଏସିଡ଼୍ରୁ ଆସିଛି, ଯାହାର ଅର୍ଥ ଖଟା। ଖଟା କେଉଁଥିରେ ମିଳେ? ଲେମ୍ବୁ, କମଳା, ଅଙ୍ଗୁର ଅର୍ଥାତ୍ ଏହିସବୁ ଜିନିଷ ଗୁଡ଼ିକରେ ଅମ୍ଳ ରହିଅଛି। ଅମ୍ଳର ନାମ କେତେ ଏବଂ ଉତ୍ସ କେତେଟା ଲେଖିବା। ଏସିଡ଼ିକ୍ ଅମ୍ଳ ଅଛି ଭିନେଗାର୍ରେ, ପିମ୍ପୁଡ଼ି ଜନ୍ଦା ମହୁମାଛିର ଚୁଣ୍ଡରେ ଅଛି ଫର୍ମିକ୍ ଅମ୍ଳ, କମଳା ଲେମ୍ବୁରେ ଅଛି ସାଇଟ୍ରିକ୍ ଅମ୍ଳ, ଦହିରେ ଲାକ୍ଟିକ୍, ପାଳଙ୍ଗରେ ଅକ୍ସାଲିକ୍ ଅମ୍ଳ, ଅଁଳାରେ ଆସ୍କର୍ବିକ୍ ଅମ୍ଳ ଏବଂ ଟାର୍ଟାରିକ୍ ଅମ୍ଳ ରହିଛି ତେନ୍ତୁଳି, ଅଙ୍ଗୁର ଏବଂ କଞ୍ଚା ଆମ୍ବରେ। ଏହିସବୁ ଅମ୍ଳଗୁଡ଼ିକ ଆମକୁ ଅଧିକାଂଶ ଦୁଗ୍ଧ ଖାଦ୍ୟ ପଦାର୍ଥର ଅମ୍ଳଗୁଡ଼ିକ ରହିଛି। ସେପରି କ୍ଷାରକ କ'ଣ? କ୍ଷାରକ ହେଉଛି କେତେକ ପଦାର୍ଥ ହାତକୁ ଚିକ୍କଣ ଓ ସ୍ୱାଦରେ କ୍ଷାରିଆ ଲାଗେ, ସେହି ପଦାର୍ଥ ହେଉଛି କ୍ଷାରକ। କ୍ଷାରର କେତୋଟି ଉଦାହରଣ ଦେଖିବା। କ୍ୟାଲସିୟମ୍ ହାଇଡ୍ରକ୍ସାଇଡ଼ କେଉଁଠି ଅଛି? ଚୁନା ପାଣିରେ। କାଚ ସଫା କରିବା ଦ୍ରବଣରେ ଅଛି ଆମୋନିୟମ୍ ହାଇଡ୍ରକ୍ସାଇଡ଼। ସାବୁନରେ ସୋଡ଼ିୟମ୍ ବା ପୋଟାସିୟମ୍ ହାଇଡ୍ରକ୍ସାଇଡ଼ ରହେ ଏବଂ ପ୍ରତିଅମ୍ଳ ବଟିକାରେ ରହେ ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ଼। ଏହିସବୁ ଉତ୍ସ ଗୁଡ଼ିକରେ ଏହି ପ୍ରକାର କ୍ଷାର ଦେଖାଯାଏ। ଏବେ ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ କେତେକ ପ୍ରାକୃତିକ ସୂଚକ ରହିଛି ପ୍ରକୃତିରେ, ସେଗୁଡ଼ିକ ହେଲା ଲିଟମସ୍, ହଳଦୀ ଓ ମନ୍ଦାର ଫୁଲ। ପ୍ରଥମେ ଦେଖିବା ଲିଟମସ୍ କିପରି କାମ କରେ। ଲିଟମସ୍ କାଗଜ କ'ଣ କରେ? ଅମ୍ଳ ଦ୍ରବଣରେ ବୁଡ଼େଇଲେ ଲିଟମସ୍ଟି ନାଲି ହୋଇଯାଏ। ଯଦି ଆମେ ନାଲି ଲିଟମସ୍ଟିକୁ କ୍ଷାରୀୟ ଦ୍ରବଣରେ ମିଶାଇବା ତେବେ ତାହା ନୀଳ ହୋଇଯାଏ। ହଳଦୀ କିପରି କାମ କରେ? ନା, ହଳଦୀକୁ କ୍ଷାରୀୟ ଦ୍ରବଣରେ ପକାଇଲେ ତାହା ହଳଦିଆ ରଙ୍ଗରୁ ନାଲି ରଙ୍ଗକୁ ପରିଣତ ହୋଇଯାଏ। ଦେଖିତ ଆମର ଡ୍ରେସ୍ରେ କେତେବେଳେ ହଳଦୀ ଲାଗିଥିଲେ ତାହା ସଫ୍ଟ ଲାଗିଲେ ନାଲି ରଙ୍ଗ ହୋଇଯାଏ। ମନ୍ଦାର ଫୁଲ ଅମ୍ଳ ଦ୍ରବଣ ସହ ମିଶିବ ଯଦି ସେ ତାହାକୁ ଗାଢ଼ ପାଟଳ ରଙ୍ଗ କରିଦିଏ, ଏବଂ ମନ୍ଦାର ଫୁଲକୁ ଯଦି ଆମେ କ୍ଷାରୀୟ ଦ୍ରବଣ ସହ ମିଶାଇବା ତେବେ ସେ ଦ୍ରବଣଟି ସବୁଜ ରଙ୍ଗର ହୋଇଯାଏ। ଏବେ ଦେଖିବା ପ୍ରଶମନୀକରଣ କ'ଣ। ଏହା ହେଉଛି ଅମ୍ଳ ଓ କ୍ଷାରକ ତାହା ମଧ୍ୟରେ ଯେଉଁ ପ୍ରତିକ୍ରିୟା ହୋଇଥାଏ ତାହାକୁ ପ୍ରଶମନୀକରଣ କୁହାଯାଏ। ତେବେ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ ରହିଛି। ପ୍ରଥମ ହେଉଛି ବଦହଜ। ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଏହି ଅମ୍ଳଟି କେବେ କେବେ ଅଧିକ ମାତ୍ରାରେ କ୍ଷରିତ ହୋଇଯାଏ, ଯାହାଫଳରେ ଆମକୁ ବହୁତ କଷ୍ଟ ହୋଇଥାଏ। ଯଦି ଆମେ ପ୍ରତିଅମ୍ଳ ବଟିକା ଖାଇବା ତେବେ ଏହା ପ୍ରଶମିତ କରାଯାଏ। ପିମ୍ପୁଡ଼ି କାମୁଡ଼ା, ସେପରି ପିମ୍ପୁଡ଼ି କାମୁଡ଼ା ପିମ୍ପୁଡ଼ିରେ ଜାଣିଛୁ ପଢ଼ିଲ ଏବେ, ସେଥିରେ ଫର୍ମିକ୍ ଅମ୍ଳ ରହିଥାଏ। ସେହି ଫର୍ମିକ୍ ଅମ୍ଳ କ'ଣ କରେ? ସେଥିରେ ଯେତେବେଳେ ଆମକୁ କାମୁଡ଼ି ଦିଏ ସେହି ଫର୍ମିକ୍ ଅମ୍ଳ ଆମ ଶରୀରରେ ପ୍ରବେଶ କରେ। ଯଦି ଆମ ଶରୀରରେ ଅମ୍ଳ ପ୍ରବେଶ କଲା ତେବେ ଏହା କ'ଣ ଆମକୁ ପୀଡ଼ା ଦେଇଥାଏ। ତେବେ ସେହି କ୍ଷତ ସ୍ଥାନରେ ଯେଉଁ ସ୍ଥାନରେ ଆମକୁ ପିମ୍ପୁଡ଼ି କାମୁଡ଼ିଛି ସେଥିରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୋଇଯାଏ। ଯେହେତୁ ଆମେ ଗୋଟିଏ କ୍ଷାରକୁ ଘଷିଲୁ ଏବଂ ପିମ୍ପୁଡ଼ି ଶରୀରରୁ ଗୋଟିଏ ଏସିଡ଼ ଆସିଛି, ତେଣୁ ଏହା ପ୍ରଶମିତ ହୋଇଗଲା। ତାପରେ ରହିଛି ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା କ'ଣ କରେ? ଯେତେବେଳେ ଜଳରେ ମିଶେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷଣ କରିଦିଏ। ଆବର୍ଜନାରେ ଅଧିକ ଅମ୍ଳ ରହିଛି ତେଣୁ ତାହା ଜଳକୁ ପ୍ରଦୂଷଣ କରିଦିଏ, ଯାହାଫଳରେ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ ହୋଇଥାଏ। ତେଣୁ କ'ଣ କରାଯାଏ? ଯେଉଁ ଆବର୍ଜନା ରହିଛି ତାହାକୁ କ୍ଷାରକ ପ୍ରୟୋଗ କରି କାରଖାନାରେ ନିର୍ଗତ କରି ବାହାରକୁ ଛଡ଼ାଯାଏ, ଯାହାଫଳରେ ଜଳଟି ପ୍ରଶମିତ ହୋଇଯାଏ।